ଆପଣ ଜାଣନ୍ତି କି ଆମ ଓଡ଼ିଶାର ବାଡ଼ି ବଗିଚାରେ ମାଗଣାରେ ମିଳୁଥିବା ଏକ ସାଧାରଣ ଶାଗକୁ ଆଜି ବିଦେଶରେ ମିରାକିଲ୍ ଟ୍ରି ବା ଚମତ୍କାରୀ ଗଛ ବୋଲି କୁହାଯାଉଛି। ଆମେରିକା ଏବଂ ୟୁରୋପରେ ଲୋକମାନେ ଏହାର ପାଉଡରକୁ ହଜାର ହଜାର ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ଦୁଃଖର କଥା ଆମେ ଏହାର ମୂଲ୍ୟ ବୁଝୁନାହୁଁ। ହଁ, ମୁଁ କହୁଛି ସଜନା ଶାଗ ବିଷୟରେ। ଆୟୁର୍ବେଦ ଶାସ୍ତ୍ରରେ ଲେଖା ଅଛି ଯେ ସଜନା ଶାଗ ପ୍ରାୟ 300 ପ୍ରକାରର ରୋଗକୁ ଭଲ କରିବାର କ୍ଷମତା ରଖେ। ଏହା କେବଳ ଏକ ଶାଗ ନୁହେଁ, ଏହା ହେଉଛି ପୃଥିବୀର ସବୁଠାରୁ ଶକ୍ତିଶାଳୀ ସୁପରଫୁଡ୍। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସଜନା ଶାଗର ଏମିତି କିଛି ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ କହିବି, ଯାହା ଶୁଣିଲା ପରେ ଆପଣ ଆଜିଠାରୁ ହିଁ ଏହାକୁ ଖାଇବା ଆରମ୍ଭ କରିଦେବେ। ଏବଂ ଭିଡ଼ିଓ ଶେଷରେ ମୁଁ କହିବି ଏହାକୁ ଖାଇବାର ସଠିକ୍ ଉପାୟ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାସ୍ଥ୍ୟ ମାର୍ଗକୁ। ସଜନା ଶାଗକୁ ସୁପରଫୁଡ୍ କାହିଁକି କୁହାଯାଏ? କାରଣ ଏଥିରେ ଯେଉଁ ପୋଷକ ତତ୍ତ୍ୱ ଅଛି ତାହା ଦାମୀ ଦାମୀ ଫଳରେ ମଧ୍ୟ ନାହିଁ। ମେଡିକାଲ ସାଇନ୍ସର ରିପୋର୍ଟ ଅନୁସାରେ ସଜନା ଶାଗରେ କ୍ଷୀରଠାରୁ 4 ଗୁଣା ଅଧିକା କ୍ୟାଲସିୟମ୍ ଅଛି, କମଳା ଠାରୁ 7 ଗୁଣା ଅଧିକା ଭିଟାମିନ୍ ସି ଅଛି, ଗାଜର ଠାରୁ 10 ଗୁଣା ଅଧିକା ଭିଟାମିନ୍ ଏ ଅଛି ଏବଂ କଦଳୀ ଠାରୁ 3 ଗୁଣା ଅଧିକା ପୋଟାସିୟମ୍ ଏବଂ ପାଳଙ୍ଗ ଶାଗ ଠାରୁ 25 ଗୁଣା ଅଧିକା ଆଇରନ୍ ଅଛି। ଭାବନ୍ତୁ, ଗୋଟିଏ ଗଛରେ ଏତେ ସବୁ ଗୁଣ, ତେବେ ଏହା କେଉଁ କେଉଁ ରୋଗରେ କାମ ଦିଏ ଆସନ୍ତୁ ଜାଣିବା। ପ୍ରଥମ ଫାଇଦା, ଡାଇବେଟିସ୍ କଣ୍ଟ୍ରୋଲ। ଆଜିକାଲି ଘରେ ଘରେ ସୁଗାର ରୋଗୀ। ସଜନା ଶାଗରେ କ୍ଲୋରୋଜେନିକ୍ ଏସିଡ୍ ନାମକ ଏକ ତତ୍ତ୍ୱ ଥାଏ, ଯାହା ରକ୍ତରେ ସୁଗାର ଲେବୁଲକୁ ବଢ଼ିବାକୁ ଦିଏ ନାହିଁ। ଯଦି ଆପଣ ପ୍ରତିଦିନ ସକାଳେ ଏହାର ପତ୍ରର ରସ କିମ୍ବା ପାଉଡର ଖାଆନ୍ତି, ତେବେ ଇନ୍ସୁଲିନ୍ ଠିକ୍ ଭାବରେ କାମ କରେ। ଦ୍ୱିତୀୟ ଫାଇଦା, ହାଇ ବିପି କଣ୍ଟ୍ରୋଲ। ଯେଉଁମାନଙ୍କର ବ୍ଲଡ୍ ପ୍ରେସର ଅଧିକା ରହୁଛି ସେମାନଙ୍କ ପାଇଁ ସଜନା ଶାଗ ଅମୃତ ସହିତ ସମାନ। ଏଥିରେ ଥିବା ପୋଟାସିୟମ୍ ଏବଂ ମାଗ୍ନେସିୟମ୍ ରକ୍ତନଳୀକୁ ରିଲାକ୍ସ କରେ, ଯାହାଦ୍ୱାରା ବିପି କଣ୍ଟ୍ରୋଲ ରହେ। ହାର୍ଟ ରୋଗୀମାନଙ୍କ ପାଇଁ ଏହା ଆହୁରି ଭଲ। ତୃତୀୟ ଫାଇଦା, ହାଡ଼ ମଜବୁତ କରିବା। ବୟସ ବଢ଼ିଲେ ଆଣ୍ଠୁଗଣ୍ଠି ବିନ୍ଧା ହେବା ସାଧାରଣ କଥା, କାରଣ ହାଡ଼ରୁ କ୍ୟାଲସିୟମ୍ କମିଯାଏ। ମୁଁ ଆଗରୁ କହିଛି ଏଥିରେ କ୍ଷୀରଠାରୁ 4 ଗୁଣା ଅଧିକା କ୍ୟାଲସିୟମ୍ ଥାଏ। ତେଣୁ ବଢ଼ୁଥିବା ପିଲାମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ସଜନା ଶାଗ ନିଶ୍ଚୟ ଦିଅନ୍ତୁ। ଏହା ଆର୍ଥ୍ରାଇଟିସ୍ ବା ବାତ ରୋଗର ପ୍ରାକୃତିକ ଔଷଧ। ଚତୁର୍ଥ ଫାଇଦା, ଆଖି ପାଇଁ। ଆଜିକାଲି ଛୋଟ ପିଲାମାନେ ମଧ୍ୟ ଦୃଷ୍ଟିଶକ୍ତି ଅଭାବରୁ ଚଷମା ଲଗାଇଲେଣି। ସଜନା ଶାଗରେ ପ୍ରଚୁର ପରିମାଣରେ ବେଟା କ୍ୟାରୋଟିନ୍ ଥାଏ, ଯାହା ଦୃଷ୍ଟିଶକ୍ତି ବଢ଼ାଏ। ଯଦି ଆପଣ କମ୍ପ୍ୟୁଟର ବା ମୋବାଇଲ ଅଧିକା ମାତ୍ରାରେ ବ୍ୟବହାର କରୁଛନ୍ତି, ତେବେ ସପ୍ତାହକୁ 3 ଦିନ ଏହି ଶାଗ ଖାଆନ୍ତୁ। କେବଳ ରୋଗ ନୁହେଁ, ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ସଜନା ଶାଗର ଜବାବ ନାହିଁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ରକ୍ତକୁ ସଫା କରେ, ଯାହାଫଳରେ ମୁହଁରେ ବ୍ରଣ ବାହାରେ ନାହିଁ ଏବଂ ତ୍ୱଚାରେ ଚମକ ଆସେ। ଏହାଛଡ଼ା ଏଥିରେ ଥିବା ଆମିନୋ ଏସିଡ୍ସ କେଶ ମୂଳକୁ ମଜବୁତ କରେ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ତେବେ ଦାମୀ ସମ୍ପୁ ବଦଳରେ ଖାଦ୍ୟରେ ସଜନା ଶାଗ ସାମିଲ କରନ୍ତୁ। ଏବେ ଆସିବା ସବୁଠୁ ଜରୁରୀ କଥା ଉପରେ, ଏହାକୁ କେମିତି ଖାଇବେ। ଆମ ଓଡ଼ିଆ ଘରେ ସାଧାରଣତଃ ଆମେ ବଡ଼ି, ଆଳୁ, ରସୁଣ ଦେଇ ଶାଗକୁ ଭଜା କରୁ। ଏହା ବହୁତ ସ୍ୱାଦିଷ୍ଟ, କିନ୍ତୁ ମନେ ରଖନ୍ତୁ, ଶାଗକୁ ବେଶୀ ସମୟ ଭାଜିଲେ ଏହାର ଭିଟାମିନ୍ ନଷ୍ଟ ହୋଇଯାଏ। ତେଣୁ ଏହାକୁ ଅଳ୍ପ ସମୟ ଭାଜନ୍ତୁ। ସବୁଠୁ ଭଲ ଉପାୟ, ସଜନା ପାଉଡର। ଏହାକୁ କେମିତି ପ୍ରସ୍ତୁତ କରିବେ? ସଜନା ପତ୍ରକୁ ଆଣି ଭଲ ଭାବରେ ଧୋଇ ଦିଅନ୍ତୁ। ଏହାକୁ ଖରାରେ ନୁହେଁ, ବରଂ ଛାଇରେ ଶୁକାନ୍ତୁ। ଶୁଖିଗଲା ପରେ ଏହାକୁ ଗୁଣ୍ଡ କରି କାଚ ବୋତଲରେ ରଖନ୍ତୁ। ପ୍ରତିଦିନ ସକାଳେ 1 ଗ୍ଲାସ ଉଷୁମ ପାଣିରେ 1 ଚାମଚ ପାଉଡର ମିଶାଇ ପିଆନ୍ତୁ। ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ଉପାୟ। ଆପଣ ଏହି ପାଉଡରକୁ ଡାଲିରେ କିମ୍ବା ଅଟାରେ ମିଶାଇ ରୁଟି ମଧ୍ୟ କରିପାରିବେ। ସଜନା ଶାଗ ଅମୃତ ସତ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ବାରଣ। ନମ୍ବର 1, ଗର୍ଭବତୀ ମହିଳା। ସଜନା ଗଛର ଛାଲି କିମ୍ବା ଚେର ଗର୍ଭବତୀ ମହିଳାଙ୍କ ପାଇଁ କ୍ଷତିକାରକ ହୋଇପାରେ। ଶାଗ ଖାଇବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ନମ୍ବର 2, ଲୋ ବିପି। ଯେହେତୁ ଏହା ହାଇ ବିପି କମାଏ, ତେଣୁ ଯଦି ଆପଣଙ୍କର ବିପି ଆଗରୁ କମ୍ ଅଛି, ତେବେ ଏହାକୁ ଅଧିକା ମାତ୍ରାରେ ଖାଆନ୍ତୁ ନାହିଁ। ତେବେ ବନ୍ଧୁଗଣ, ସଜନା ଶାଗ ଗରିବର ଖାଦ୍ୟ ନୁହେଁ, ଏହା ହେଉଛି ଧନୀର ଔଷଧ। ଆଜିଠାରୁ ଏହି ସୁପରଫୁଡ୍କୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ତେବେ ଆପଣଙ୍କୁ ସଜନା ଶାଗ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହ ସେୟାର କରନ୍ତୁ।